ସମସ୍ତଙ୍କୁ ଜୁହାର, ନମସ୍କାର। ମୁଁ ସୁରଜ ମୁଣ୍ଡାରେ। ଆଜି ମୁଁ ଆପଣଙ୍କୁ ଆଦିବାସୀମାନେ ପାଳନ କରୁଥିବା କାରମ ପୂଜାର ସୁନ୍ଦର ଲୋକ କାହାଣୀଟିଏ କହିବି। କର୍ମା ଓ ଧର୍ମା ଦୁଇ ଜଣ ଭାଇ ଥିଲେ। ସେମାନେ ଦୁହେଁ ବହୁତ ଗରିବ ଥିଲେ। ବଡ଼ ଭାଇ କର୍ମାକୁ ଏକ ରାଜଭୋଜିରେ ସମ୍ମିଳିତ ହେବାର ଅବସର ପ୍ରାପ୍ତ ହୁଏ। ତେବେ ସେହି ରାଜଭୋଜିରେ କର୍ମାକୁ ଜୀବନରେ ପ୍ରଥମ କରି ଲୁଣର ସ୍ୱାଦ ଚାଖିବାକୁ ମିଳେ। ଲୁଣର ସ୍ୱାଦରେ ବଶୀଭୂତ କର୍ମା ଲୁଣର ବ୍ୟାପାର କରିବା ପାଇଁ ନିର୍ଣ୍ଣୟ କଲା। ସେ ନିଜ ଛୋଟ ଭାଇ ସମ୍ମୁଖରେ ପ୍ରସ୍ତାବ ରଖିଲା ଓ ତାର ସହମତି କ୍ରମେ ବେପାର ପାଇଁ ବିଦେଶକୁ ଚାଲିଗଲା। ଅନେକ ଦିନ ବିଦେଶରେ ବେପାର ଯାତ୍ରା ପରେ କର୍ମା ଅନେକ ବଳଦଟଣା ଗାଡ଼ିରେ ଧନ ସମ୍ପତ୍ତି ଲଦି ଘରକୁ ଫେରେ। ନିଜ ଗାଁର ସୀମାରେ ପହଞ୍ଚି ଗଛମୂଳେ ଚିନ୍ତା କରିଲା, ମୁଁ ଏତେ ମାତ୍ରାରେ ଧନ ସମ୍ପତ୍ତି ଅର୍ଜନ କରି ଆସୁଛି, ଆଉ ମୁଁ କ'ଣ ସାଧାରଣ ଭାବରେ ଗୃହକୁ ପ୍ରବେଶ କରିବି? ନା, ଧର୍ମା ଭାଇ ଉପଯୁକ୍ତ ସମ୍ମାନ ଆଦର ସହିତ ମୋର ସ୍ୱାଗତ ପାଇଁ ଆସିଲେ ମୁଁ ଘରକୁ ପ୍ରବେଶ କରିବି। ଏହି ବାର୍ତ୍ତା ଦେଇ ଧର୍ମା ପାଖକୁ ଦୁଇ ଜଣ ଦୂତଙ୍କୁ ପଠାଇଲା। ଦୂତ ଦୁହେଁ ଧର୍ମା ଘରକୁ ଯାଇ ଦେଖନ୍ତି, ଧର୍ମା ବଣର କାରାମ ଡାଳକୁ ଘର ଅଗଣାରେ ସ୍ଥାପନ କରି ସମସ୍ତ ସମ୍ପର୍କୀୟମାନଙ୍କ ସହ କାରାମ ଦେବତାଙ୍କର ପୂଜା ଅର୍ଚ୍ଚନାରେ ବ୍ୟସ୍ତ ଅଛି। ତେଣୁ ଦୂତେ ଦୁହେଁ ଧର୍ମାଙ୍କୁ ବାର୍ତ୍ତା ଦେବା ପାଇଁ ସେଠାରେ ଅପେକ୍ଷା କରିବାକୁ ଲାଗିଲେ। ଏତିକିରେ ବହୁତ ବିଳମ୍ବ ହୋଇଯାଇଛି ଏବଂ କର୍ମା ରାଗରେ ଲାଲ ହେଇଯାଉଥାଏ। ପୂଜାର୍ଚ୍ଚନାର ମନ୍ତ୍ରରେ ମୁଗ୍ଧ ହୋଇ ସେ ଦୂତ ମଧ୍ୟ ପୂଜାରେ ସମ୍ମିଳିତ ହୋଇଗଲା। କର୍ମା ରାଗିଯାଇ ଧର୍ମା ପାଖକୁ ଆସିଲା। ସେଠାରେ ସେ ଦେଖିଲା ସମସ୍ତେ କାରାମ ଦେବତାଙ୍କ ଆରାଧନାରେ ମାତିଛନ୍ତି, କେହି ହେଲେ ତାକୁ ଆଖି ଫେରାଇ ଦେଖୁନାହାନ୍ତି। ତାହେଲେ ଆଉ କ'ଣ ଥିଲା? ରାଗରେ ଜର୍ଜରିତ କର୍ମା ପୂଜାରେ ବସିଥିବା ଧର୍ମାକୁ ପଛପଟୁ ଗୋଇଠା ମାରିଲା ଓ ସ୍ଥାପିତ କାରମ ଡାଳକୁ ଉପାଡ଼ି ଫୋପାଡ଼ି ଦେଲା। ପୂଜାରେ ଲାଗିଥିବା ସମସ୍ତ ସାମଗ୍ରୀକୁ ଛିନଛତର କରି ରାଗରେ ଗରଗର ହୋଇ ଚାଲିଗଲା। ତା ପଛରେ ଆସୁଥିବା ତାର ଭାଇ ଧର୍ମା ଓ ଅନ୍ୟମାନେ ତାକୁ ବତାଇବାକୁ ଚାହିଁଲେ, କାରମ ଦେବତାଙ୍କ ପୂଜାରେ ଟିକିଏ ବିଳମ୍ବ ହୋଇଗଲା, ତାଙ୍କୁ ଅପମାନିତ କରିବା ପରି କୌଣସି କଥା ନଥିଲା। ଛୋଟ ଭାଇର ଭୁଲ ମନେକରି ଦୟାକରି ଶାନ୍ତ ହୋଇଯାଆନ୍ତୁ। କିନ୍ତୁ କର୍ମାର ରାଗ ଶାନ୍ତ ହେଲା ନାହିଁ। ସେ ଗାଁ ଲୋକ ଧର୍ମାର ସପକ୍ଷରେ ଥିବାରୁ ଏହାର କୁପରିଣାମ ଭୋଗିବାର ଧମକ ଦେଲା। କିନ୍ତୁ କୁପରିଣାମ ଧର୍ମା ଓ ଗାଁ ଲୋକଙ୍କ ଉପରେ ଦେଖା ନ ଦେଇ ଓଲଟା କର୍ମା ଉପରେ ଦେଖାଦେବାକୁ ଲାଗିଲା। କର୍ମାର ସମସ୍ତ ଧାନ ବିଲ ଶୁଖିଗଲା, ଠିଆ ହୋଇଥିବା ଫସଲ ଝାଉଁଳିବାକୁ ଲାଗିଲା, ଏପରିକି ଗୋଟିଏ ହେଲେ ଦାନା ଖଳାକୁ ଗଲା ନାହିଁ। କର୍ମା ଭୋକଶୋଷରେ ଦିନ ବିତାଇବାକୁ ଲାଗିଲା। ଗଛରୁ ଫଳ ତୋଳିବାକୁ ଗଲେ ଫଳରେ ପୋକ ଲାଗିଯାଆନ୍ତି। ଜଳସ୍ରୋତରୁ ଜଳ ପିଇବାକୁ ଗଲେ ଜଳରେ ପୋକଜୋକ ପରିପୂର୍ଣ୍ଣ ହୋଇଯାଏ। ତେଣୁ ସେ ପାଣି ପିଇପାରେ ନାହିଁ କି ଫଳ ମଧ୍ୟ ଖାଇପାରେ ନାହିଁ। ପରିଶେଷରେ ସେ ତାର ସ୍ତ୍ରୀକୁ ଖାଇବା ଭିକ୍ଷା ମାଗିବା ପାଇଁ ଧର୍ମା ପାଖକୁ ପଠାଏ। ସେଠାରେ ମଧ୍ୟ ତାର ସ୍ତ୍ରୀ ପହଞ୍ଚିବା ପୂର୍ବରୁ ଖାଦ୍ୟ ସରିଯାଇଥାଏ। ଭୋକଶୋଷରେ ଥିବା କର୍ମାର ହଠାତ୍ ଆଖି ଲାଗିଯାଏ ଏବଂ ତାହାକୁ ଗୋଟିଏ ସ୍ୱପ୍ନ ହୁଏ, କାରମ ଦେବତା ତୋ ଉପରେ ରାଗିଛନ୍ତି ଓ ତୋଠାରୁ ଅଲଗା ହୋଇ ଚାଲିଯାଇଛନ୍ତି। ଯେ ପର୍ଯ୍ୟନ୍ତ ତୁ କାରମ ଦେବତାଙ୍କୁ ଭୁଲ ମାଗି ଘରକୁ ଆଣି ନ ଫେରାଉଛୁ, ତୋର ଏହି ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିବ। ତୋର ଦୁଃଖର ଦିନ ସମାପ୍ତ ହେବ ନାହିଁ। କର୍ମାର ସୁମତି ଏହା ପ୍ରତି ଜାଗି ଉଠିଲା। ସେ ଜାଣିବାକୁ ଚାହିଁଲା କାରମ ଦେବତା ତାକୁ କେଉଁଠାରେ ମିଳିବେ ଏବଂ ସେ ଜାଣିପାଏ ଯେ କାରମ ଦେବତା ସାତ ସମୁଦ୍ର ଆରପାଖ ଗୋଟିଏ ଦ୍ୱୀପକୁ ଚାଲିଯାଇଛନ୍ତି। ସେଠାକୁ ଯାଇ ଅନୁନୟ ବିନୟ ଓ ପଶ୍ଚାତାପ କରିଲେ ତାଙ୍କୁ ଘରକୁ ଫେରାଇ ଅଣାଯାଇ ପାରିବ। ଏହାପରେ କର୍ମା କାରମ ଦେବତାଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହୁଏ। ଗଲାବେଳେ ଅନେକ ଦୁଃଖ ବିପଦର ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼େ। ଅନେକ ଦୁଃଖ କଷ୍ଟ ସହ୍ୟ କରି ଦ୍ୱୀପରେ ଯାଇ ପହଞ୍ଚିଲେ କର୍ମା। ସେଠାରେ ସେ କାରମ ଦେବତାଙ୍କୁ ପାଇ ବିନତି ପ୍ରାର୍ଥନା ସହ ପଶ୍ଚାତାପ କରିଲା ଓ ତା ସହିତ କାରମ ଦେବତାଙ୍କୁ ଘରକୁ ଫେରିଯିବା ପାଇଁ ଅନୁରୋଧ କରେ। ଅନେକ ବିନତି ପ୍ରାର୍ଥନା ପରେ କାରମ ଦେବତା ତା ସହିତ ଘରକୁ ଯିବା ପାଇଁ ରାଜି ହୁଅନ୍ତି। ମାତ୍ର କାରମ ଦେବତା କର୍ମାକୁ କୁହନ୍ତି ଯେ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଦିନ ହିଁ ପାଞ୍ଚ କୁଟୁମ୍ବ ଓ ଗାଜାବାଜା ନେଇ ମୋତେ ନେବାକୁ ଆସିଲେ ହେଁ ମୁଁ ତୋ ସହିତ ଯିବି, ନଚେତ ନାହିଁ। କାରମ ଦେବତାଙ୍କର ଏପରି କଥା ଶୁଣି କର୍ମା ଟିକିଏ ମନ ଦୁଃଖ କରି ଘରକୁ ଫେରି ଆସିଲା ଓ ଭାଦ୍ରବ ମାସର ଆଗମନକୁ ଅପେକ୍ଷା କରି ରହିଲା। ଅପେକ୍ଷାର ସମୟ ସମାପ୍ତ ହେଲା। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଆସିଗଲା। କର୍ମା ସମସ୍ତ ପ୍ରକାର ପୂଜା ସାମଗ୍ରୀ, ପାଞ୍ଚ କୁଟୁମ୍ବଙ୍କ ସହ ଗାଜାବାଜା ନେଇ କାରାମ ଦେବତାଙ୍କୁ ଆଣିବା ପାଇଁ ଗଲା। ସେଠାରେ ବିଧି ଅନୁଯାୟୀ ପୂଜା ଅର୍ଚ୍ଚନା କରି କର୍ମା ଗଛର ଡାଳ ରୂପରେ କାରମ ଦେବତାଙ୍କୁ ଘରକୁ ନେଇ ଆସିଲା। ଘର ଅଗଣାରେ କାରମ ଦେବତାଙ୍କୁ ସ୍ଥାପନ କରି ରାତ୍ରିସାରା କାରମ ଦେବତାଙ୍କୁ ବନ୍ଧୁ ବାନ୍ଧବଙ୍କ ସହ ପୂଜା ଅର୍ଚ୍ଚନା କରି ପୂଜା ସମ୍ପନ୍ନ କଲା। ଏହାପରେ ଧୀରେ ଧୀରେ ଦିନ ଗଡ଼ି ଚାଲିଲା। କର୍ମାର ଘର ପୂର୍ବ ଭଳି ହସ ଖୁସିରେ ଫୁଟି ଉଠିଲା। ତାର ସମସ୍ତ ଦୁଃଖ କଷ୍ଟ ଦୂର ହେଲା ଓ ସହ ପରିବାର ଶାନ୍ତିରେ ବସବାସ କରିବାକୁ ଲାଗିଲେ। ତେବେ ଏହିପରି ରହିଛି କାରାମ ପୂଜାର ଉତ୍ପତ୍ତି ଲୋକ କାହାଣୀ। ତେବେ ଏହି ପର୍ବକୁ ସ୍ଥାନେ ସ୍ଥାନେ ଭାଇ ଭଉଣୀଙ୍କର ପ୍ରେମ ଶ୍ରଦ୍ଧାର ପର୍ବ ବୋଲି ପାଳନ କରାଯାଇଥାଏ। ଭଉଣୀମାନେ ଭାଇମାନଙ୍କର ମଙ୍ଗଳ କାମନା ପାଇଁ ଏହି ପର୍ବରେ ଉପାସନା କରିଥାନ୍ତି। ତେବେ ଏହା ସହିତ ସନ୍ତାନହୀନ ଦମ୍ପତିମାନେ ମଧ୍ୟ ନିଜର ସନ୍ତାନ ପ୍ରାପ୍ତି ପାଇଁ ଉପାସନା କରିଥାନ୍ତି। ଆଦିବାସୀମାନଙ୍କର ବିଶ୍ୱାସ ରହିଛି, ସମସ୍ତ ଦୁଃଖୀଜନଙ୍କର କର୍ମଦେବତା ଦୁଃଖ ଦୂର କରନ୍ତି, ସମସ୍ତଙ୍କର ମନସ୍କାମନା କର୍ମଦେବତା ପୂରଣ କରନ୍ତି। ଯଦି ଆପଣଙ୍କୁ ଏହି ଲୋକ କାହାଣୀଟି ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦୟାକରି ଲୋକ କାହାଣୀଟିକୁ ଲାଇକ୍, କମେଣ୍ଟ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।